ରାତି 1ଟାଏ ବାଜିଲା କିନ୍ତୁ ମୋ ଆଖିକୁ ଏଯାଏ ନିଦ ନାହିଁ କି ବକ ବି ନାହିଁ। ଆଉ ମୁଁ ଯେତେବେଳେ ଜଗା ଦର୍ଶନ କରିପାରିନଥିଲି ସେତେବେଳେ ମୋତେ ଲାଗୁଥିଲା ହୁଏତ ଜଗା ଦର୍ଶନ କରିପାରୁନି, ସେଇଥିଲାଗି ମୋ ଲାଇଫ୍ରେ ମାନେ ପ୍ରୋବ୍ଲେମ୍ ଚାଲିଛି। କିନ୍ତୁ ଆସିଲି, ଜଗାର ଦର୍ଶନ ବି କଲି, ବାହୁଡ଼ାରେ ପୁରା ଠାକୁରଙ୍କୁ ପୁରା ପାଖରୁ ଦେଖିଲି ଆଉ ମୋ ମନ କଥା ବି ଜଣେଇଲି। ତା ସହିତ ସ୍ନାନ ପୂର୍ଣ୍ଣିମାରେ ବି ବହୁତ ପାଖରୁ ଦେଖିଛି ଠାକୁରଙ୍କୁ। ଆଉ ଯେଉଁ ସ୍ୱପ୍ନ ଯେଉଁ ଆଶାଟା ଥିଲା ମୋର ଯେ ଜଗାକୁ ମୁଁ ପାଖରେ ପାଇଲେ ମୋ କଷ୍ଟ ବହୁତ ଦୂର ହୋଇପାରିବ, କିନ୍ତୁ ସେଇଟା ହୁଏତ ଏ ଜନ୍ମରେ କେବେ ବି ନୁହଁ, ମାନେ ମୋ ଲାଇଫ୍ର ଦୁଃଖ କଷ୍ଟ ସରିବ, ଆର ଜନ୍ମରେ ହିଁ ମୁକ୍ତି ପାଇବି ମୋତେ ଲାଗୁଛି।